लोगों को एंगेज करना भी आ रहा है ମୁଁ ପ୍ରିସିୟସ୍ ଫଟୋର ଆଗନ ପ୍ରିସିୟସ୍ ଫଟୋର ନା ସବୁବେଳେ ଏମିତି କ'ଣ ଫଟୋ ମିଳିବ ମୁଁ ଏଇଟା ଅସୁବିଧା ମ୍ୟାଡ଼ାମ୍ ମୁଁ ରିକ୍ୱେଷ୍ଟ ସେଇଥିପାଇଁ ଲାଇଟ୍ ରଖିଥିଲେ ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।